କଣ ଆଜ୍ଞା, ଆଜିକାଲି ଯିଏ ସତ କଥା କହିବ ତା ପଛରେ ଲୋକମାନେ ପୁରା ରାସନ ପାଣି ଧରି ଲାଗିଯିବେ। ହେଲେ କେଉଁମାନେ ଖରାପ ଲୋକମାନେ ଆଜ୍ଞା? କ'ଣ ପାଇଁ ଖରାପ ଲୋକମାନେ ଆଜ୍ଞା? ସେଇଥିରେ ସାମିଲ ଥିବେ ମାତ୍ର, ଯଦି ଖରାପ ଲୋକମାନେ ଯଦି ଭଲ ଲୋକଙ୍କର ମିଛ କେସ୍ରେ ନ ଫସେଇ ଦେବେ, ତୁଚ୍ଛା କଥାରେ ତାଙ୍କୁ ଗୁରାଳି ନ ଛାଡ଼ିବେ, ହେଲେ ନିଜର ଅସଲ ମୁଖଟା ଲୋକଙ୍କ ସାମ୍ନାକୁ ପଳେଇ ଆସିବ। ସେମିତି ଆକା ଜଣେ ଭାଇ ନା, ପୂର୍ବରୁ ବି ସେ କ'ଣ ସମାଜ ଫମାଜ ସେବା କରନ୍ତି, ହେଲେ ଗୋଟେ ଟାଇମ୍ରେ ତାଙ୍କ ଆଖିରେ ପଡ଼ିଲା ଯେ ଗୋ ଚାଲାଣ ହେଉଛି। ଯେହେତୁ ମାତ୍ର ଆମେ ହେଲେ ହିନ୍ଦୁ ଧର୍ମର ଲୋକ, ଆଉ ଆମ ଆଗରେ ଯଦି ଗୋମାତାଙ୍କୁ କଷ୍ଟ ଦିଆ ପଡ଼ିବ ତାହେଲେ କ'ଣ ଆମେ ଦେଖିକି ରହିପାରିବା? ସେମିତି ଆଜ୍ଞା, ସେ ସୁବାଶିଷ ଭାଇନାଙ୍କ ଆଖି ଆଗରେ ପଡ଼ିଲା ଯେତେବେଳେ ଗୋ ଚାଲାଣ ହେଉଛି। ଦେଖନ୍ତୁ, ଏବେ ସୁବାଶିଷ ଭାଇନା ଗାଈ ଚାଲାଣ ଗାଡ଼ିଟାକୁ ଧରିଛନ୍ତି, ଆଉ ଯେଉଁ ଅଙ୍କଲ ଡ୍ରାଇଭ୍ କରୁଥିଲେ ତାଙ୍କୁ ପଚାରିଲେ ତାଙ୍କେ କ'ଣ କହୁଛନ୍ତି? ଚାଚା ତମ ନା, ଚାଚା ତମ ନା କହିବ ନା? ଓକେ, ନୋ ପ୍ରୋବ୍ଲେମ୍, ହେଇନିଅ। ସେ କିଛି କହୁନାହାନ୍ତି, ମାତ୍ର ଗାଡ଼ିଟାକୁ ଧରିଲେ। ଏବେ ଗାଡ଼ି ନମ୍ବର ବି ଦେଖ, ସେ ଡାକୁଛନ୍ତି 0D29H0972। ଓକେ, ଏତା କରିସାରିଲା ପରେ ସିଏ କ'ଣ ଧୀର ପଡ଼ିବେ? ତାହିଁରେ ସିଏ ଯିବେ ଥାନାକୁ, ଆଉ ଥାନାକୁ ଗଲା ପରେ ଯେଉଁ ତୁମୁଳ କାଣ୍ଡଟା ହେଲା ମାତ୍ର ସେଇଟା ଦେଖିବାର ଅଛି। ମୁଁ ଗୋଟେ କଥା ବୁଝିପାରୁନି, ସେ ଥାନା ଅଧିକାରୀ ଯେଉଁମାନେ ଅଛନ୍ତି କି ଥାନାରେ ଯେଉଁମାନେ ଚାକିରି କରିଛନ୍ତି କି ଯେଉଁ ବଡ଼ ବାବୁମାନେ ଅଛନ୍ତି, ତାଙ୍କର ବି ଦାୟିତ୍ୱ ନା, ଯିଏ ଆକା ନେଇକି ଯାଇକି ଆପଣଙ୍କୁ ଗୋଟେ କମ୍ପ୍ଲେନ୍ ଦେଉଛନ୍ତି, ଗାଡ଼ିର ନମ୍ବର ଦେଉଛନ୍ତି। ସେଇଠି ଆପଣଙ୍କର ନିଜ କନେଷ୍ଟବଳ ଭାଇନା ଜଣେ ବି, ହୋମଗାର୍ଡ଼ ଭାଇନା ଜଣେ ବି ଆଭେଲେବୁଲ୍ ଅଛନ୍ତି ବୋଲି କହୁଛନ୍ତି, ତାପରେ ବି କ'ଣ ଘଟଣା ଘଟିଛି ଦେଖନ୍ତୁ। ଆପଣଙ୍କର ଯିଏ ଅଛନ୍ତି ଗଦାଧର ଦାସ ହୋମଗାର୍ଡ଼, ତାଙ୍କୁ ନେଇକିରି ଗାଡ଼ିରେ ଗୋଡ଼ୁ ଗାଡ଼ି ଅଟକେଇଲି ଏବଂ ତାଙ୍କୁ ଛିଡ଼ା କରେଇଲି। ଆସିଲି ଦେଖିଲି କେହି ନାହାନ୍ତି, ପୁଣି ଥାନାକୁ ଆସି ଡାକିଲି। ଥାନାବାଲା ଠୁ ଆଉ କେହି ଗଲେ ନାହିଁ, ପୁଣି ତାଙ୍କ ପାଖକୁ ଗଲାବେଳକୁ ସେ ଗୋରୁ ଗାଡ଼ିକି ଧମକେଇକି ନେଇଯାଇଛନ୍ତି, ଏବଂ ସେ ଗଦାଧର ଭାଇ ଯିଏ ଅଛନ୍ତି ହୋମଗାର୍ଡ଼, ତାଙ୍କୁ ଆଣିକିରି ପୁଣି ଆଣିକି ଥାନାରେ ଛାଡ଼ିଲି। ସେଠି ବି କହିଲି ଯେ ଗାଡ଼ି ନମ୍ବର ନିଅନ୍ତୁ, ଭିଡ଼ିଓ ନିଅନ୍ତୁ, ସବୁ ଅଛି, ତାପରେ ବି ନା ଥାନାବାଲା, ଥାନାରେ ତ ଷ୍ଟାଫ୍ ହେଇ କେହି ନାହାନ୍ତି, ଶୁଣିବ କିଏ? ପରବର୍ତ୍ତୀ ପର୍ଯ୍ୟାୟରେ IIC ଆଉ ସେ ଯୋଉ ଆଉ ଜଣେ ସାର୍ ଅଛନ୍ତି, ସିଧା ଆସିକି ଧମକେଇଲେ, ମାରିଲେ, ଛାତିରେ ଗୋଇଠା ମାରିଛନ୍ତି, ବାଡ଼େଇଛନ୍ତି, ଏଠି ଏଟା ପୁରା ଫଟେଇ ଦେଇଛନ୍ତି। କାଣ୍ଡ ନାହିଁ, କଣ ଆକ୍ରୋଶ ଅଛି ତାଙ୍କର କିଏ ଜାଣିଲା? ମୁଁ ତ ତାଙ୍କୁ କହିଛି, ମୁଁ ଗାଡ଼ି ନମ୍ବର ବି ଦେଇଛି ତାଙ୍କ ରାତିରେ ଯୋଉ ପେଟ୍ରୋଲିଂ ଗାଡ଼ି କଲା, ଗାଡ଼ି ନମ୍ବରଟା ମୁଁ ଅଛି, ମୋବାଇଲରେ ଅଛି, ଆଇଏସିଙ୍କ ଯୋଉ ଆପଣଙ୍କ ଯିଏ ପେଟ୍ରୋଲିଂ ଯାଇଛି ତାଙ୍କ ପାଖରେ ବି ଅଛି ମୋବାଇଲ ଅଛି। କାନ୍ଧ ଫଟେଇ ଦେଇଛନ୍ତି ପୁରା, କାନ୍ଧ ହୋଇ ଫାଟିଛି ଏଠି, ଘଟଣା ପାଇଁ ପୋଲିସ ମାନଙ୍କ ଉପରୁ ସାଧାରଣ ଲୋକମାନଙ୍କର ଭରସା ଉଠିଯାଉଛି। ମାତ୍ର ଯିଏ ତମ ପାଖକୁ ଗୁହାରି କରିବା ଗଲା ତାକୁ ତମେ କ'ଣ କଲ? ଚୋରି କେସରେ ଫସେଇ ଦେଲ, ମାରଣ କି ବୁଦ୍ଧି କି ନୋକବା ତମେ, ହେ ଗିନିସ୍ ବୁକ୍ ରେକର୍ଡ଼ରେ ରହିବା ତମେ। ଯେତେ ଯାକ ଭିଡ଼ିଓ ପୂର୍ବରୁ କେମିତି ସେ ଗାଡ଼ି ଧରିଲେ, କେମିତି ତମ ପାଖକୁ ଗଲେ, ରାତିରେ କେମିତି ଆପଣ ତାଙ୍କୁ ଚଢ଼ିକି କଥାବାର୍ତ୍ତା କରୁଥିଲେ, ଆଉ କେମିତି କହୁଥିଲେ ଭିତରେ ପୁରା ବୋଲି ସତ କଥା ଶୁଣିଲା ପରେ, ସେ ଭିଡ଼ିଓ ସମସ୍ତଙ୍କ ପାଖରେ ଆଜ୍ଞା ଅଛି। ଆରେ ପୁଣି ତୁଚ୍ଛା କେସ୍ରେ ଯେଉଁ 5000 ଟଙ୍କା କେସ୍ରେ ପୁରେଇଛ ତାଙ୍କେ, ତମେ କ'ଣ ଭାବୁଛ ତମେ ବଞ୍ଚିଯିବ? ହେ, ଏଇ ବାବଦରେ କେତେ କେଉଁଠି କିଏ ବିକ୍ଷୋଭ କଲେଣି, କେଉଁଠି କେତେ ଗୁରାଳି ଛାଡ଼ିଲେଣି, ଏବେ ସମ୍ଭାଳିବ ତ? ଦେଖ ଏବେ ଭାଇନା ମାନେ କ'ଣ କରୁଛନ୍ତି ସେଠି। ଥାନା ପୋଲିସ ଅଫିସର କ'ଣ କହିଲେ, IIC ସେ ଗାଡ଼ିବାଲାଙ୍କୁ ଛାଡ଼ିଦେଲେ, ସେ ଲୋକଙ୍କୁ ଛାଡ଼ିଦେଲେ, ଯେଉଁ ପିଲାଟି ଯାଇ ଅଭିଯୋଗ କରିଥିଲେ ସେ ପିଲାଟିକି ତାଙ୍କ ନାଁରେ କେସ୍ ଦେଇ ମିଛ ଚୋରି କେସ୍ରେ ଦେଇ 5000 ଟଙ୍କା ଚୋରି କରିଛନ୍ତି, ଏ କେସ୍ରେ କହି ତାଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଛନ୍ତି। ଏହା ଆଦି ଯିଏ ପ୍ରତିବାଦ କରୁଛି, ଅନ୍ୟାୟର ପ୍ରତିବାଦ କରୁଛି, ଏଠି ତାରି କଣ୍ଠରୋଧ କରାଯାଉଛି। ହେଲେ ସାର୍, ଆପଣ ଯେଉଁ ରେଟ୍ରେ ଏମିତି ଚଢ଼ିକି ଆସି କଥାବାର୍ତ୍ତା କରୁଛନ୍ତି, ବୋଧହୁଏ ଆପଣ ସେଇ ଡିପାର୍ଟମେଣ୍ଟରେ ଅଛନ୍ତି, ଯଦି କେଉଁଠି ଗୋ ଚାଲାଣ ହେଉଥିବ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଏଇଟା ବେଆଇନ କଥାଟେ।
କୋଉ ଗୋଟେ କୁକୁର ମାଙ୍କଡ଼କୁ ବି କିଏ ମାଡ଼ ମାରିଲେ ହେଲେ ତା ପାଇଁ ବି ନ୍ୟାୟଟେ ଅଛି। ଆଉ ଏଠି ଗୋମାତାର କଥା ଯେତେବେଳେ ଉଠିଲା, କିଏ ଆସି ଆପଣଙ୍କୁ ଗୁହାରେ କରୁଛନ୍ତି? ଆପଣ କ'ଣ ମାଡ଼ ମାରିକି ଓଲଟ ମିଛ କେସରେ ପଶିଦେବେ? ତାହିଁରେ ଆଉ ଜଣେ ଭାଇନା କ'ଣ ବାଇଟ ଦେଇଛନ୍ତି ଦେଖନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲାର ଅବାଧ ଗୋ ଚାଲାଣକୁ ବନ୍ଦ କରିବା ପାଇଁ ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ, ଏବଂ ଆଜି ବର୍ତ୍ତମାନ ଆମେ ଏସ୍ପିଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଇକରି ଆସିଲୁ। ବର୍ତ୍ତମାନ ଆମର ଜିଲ୍ଲାପାଳଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେବୁ। ଠିକ୍ କଥା ହେ ଭାଇନା, ଏତେ ସେମାନେ କରିଦେବେ, ଏଇଟା ଆମେ ଧୀର ପଡ଼ିକି ରହିବୁ କିଏ? ଲୋକମାନେ କିଏ ଆକା ବୁଝିବେନି? ଯେଉଁଟା ସତ ସମସ୍ତଙ୍କ ସାମ୍ନାରେ ସେଇଟା ଆଜ୍ଞା ଅଛି। ଯେତେ ତୁଚ୍ଛା କଥା କହିଲେ ମାତ୍ର କିଏ ହେଲେ ବିଶ୍ୱାସ କରିବେନି। ଯୋଉ କାନେ ଯାଇକି କୁହ, ବାକି ମିଛଟା ଆକା ମିଛ। ଏବଂ ଇନଫର୍ମ କଲା ପରେ ପୁଣି ଗଲି, ନିଜେ ଧରିଲି। ଆଜ୍ଞା ଶୁଣନ୍ତୁ, ମୋ କଥା ଶୁଣିଲ? ଆପଣ ଟିକେ ଶୁଣିବେ, ତମେ ଯଦି ଅଟକେଇଥିଲ ଆଜ୍ଞା, ତମେ ଯଦି ଗାଡି ପଳେଇଲ ଆଜ୍ଞା, ତମେ କଣ ବି କରିବ? ସାର ପୋଲିସ ମାନେ ଛିଡ଼ା ହେଇଥିଲେ, ଆପଣଙ୍କ ହୋମଗାର୍ଡ ଛିଡ଼ା ହେଇଥିଲେ। ଆଉ ଜଣେ କେନ୍ଦ୍ରାପଡ଼ାର ବିଜେପି ଜିଲ୍ଲା ସଭାପତି କ'ଣ କହୁଛନ୍ତି ଶୁଣନ୍ତୁ। ସେଠି ଯିଏ ବିଧାୟକ ଅଛନ୍ତି ପ୍ରତାପ ଦେବ, ଯେଉଁ କଥା ଟିକେ ସମୟ ପୂର୍ବରୁ ଆପଣ କହୁଥିଲେ ଯେ ମେଡିକାଲର ସମସ୍ୟାକୁ ନେଇକରି ଆପଣମାନେ ଯେଉଁ ପର୍ଦ୍ଦାଫାସ ହେଲା, ସୁଭାଷିଷ ଷଡ଼ଙ୍ଗୀ ଯେଉଁଭଳି ଭାବରେ ସେଠି ମିଡ଼ିଆକୁ ଆଣିଲେ, ତାର ଆକ୍ରୋଶମୂଳକ ଭାବରେ ତାଙ୍କୁ ଆରେଷ୍ଟ କରି ଆଜି ଭିତରକୁ ନିଆଗଲା। ଆର ଆଉ ଜଣେ ମାତ୍ର ଅଛନ୍ତି ଯିଏ ସବୁବେଳେ ପୁରା ହାଇଲାଇଟ୍ରେ ରୁହନ୍ତି, ବିଜେଡ଼ିର ଆଉ ଜଣେ ସେଲିବ୍ରିଟି ସାଂସଦ, ମାତ୍ର ସିଏ ଯଦି ପଖାଳଟା ଖାଇଲେ ସେଇଟା ବି ପୋଷ୍ଟ କରିଦିଏ। ତାଙ୍କର କ'ଣ ସେଇଟା କହୁଛନ୍ତି, ସବୁ ପଶୁ ପ୍ରତି ପ୍ରେମ ଥିବା ସେଇଟା ବି ସିଏ ତାଙ୍କର ପୋଷ୍ଟରେ ଜାହିର କରିଛନ୍ତି। ସେ ପଶୁମାନଙ୍କୁ, ପକ୍ଷୀମାନଙ୍କୁ, ପେଟମାନଙ୍କୁ କେତେ ଶ୍ରଦ୍ଧା କରିବାର, କେତେ ଭଲ ପାଇବାର। ଆଉ ସେଥିରେ ଗୋମାତାଙ୍କର ବି ଗୋଟେ ଫଟୋ ଛାଡ଼ିଛନ୍ତି, ଗୋଟେ ଗୋମାତାଙ୍କର ଦେହ ଖରାପ ଥିଲା, ସେ କେମିତି ତାଙ୍କ ଟ୍ରିଟମେଣ୍ଟ କରିଛନ୍ତି, କେମିତି ତାଙ୍କୁ ସାହାଯ୍ୟ କରିଛନ୍ତି, ସେଇଟା ବି ଆଜ୍ଞା ଛାଡ଼ିଛନ୍ତି। ଆଜ୍ଞା ମୁଁ ଗୋଟେ କଥା ବୁଝିପାରୁନି ସାର୍, ଆପଣ ଯେଉଁଠି ସାଂସଦ ଅଛନ୍ତି ଯେଉଁ ଜିଲ୍ଲାରେ, ସେଇ ଜିଲ୍ଲାରେ ଏତିକି ପାଲା ହେଉଛି, ଆପଣ ଧୀର ପଡ଼ିକି ବସିଛନ୍ତି? ଆଜି କ'ଣ ରାତି ଅଧିକା ନିଦ ଭାଙ୍ଗୁନି ଟ୍ୱିଟରରେ କି ଫେସବୁକରେ କି ସେ ଇନଷ୍ଟାଗ୍ରାମରେ କେଉଁଥିରେ ବି ଲେଖିବା ପାଇଁ, ନା ଅଲଗା କିଛି କଥା ଆସିବା? ଧୀର ପଡ଼ିକି ରହିଛ, ହଉ ବା, ଲୋକଙ୍କ ସାମ୍ନାରେ ସବୁ କଥା ପଡ଼ିଗଲାଣି। ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଆମେ ସମସ୍ତଙ୍କ ପାଖରେ ବିନମ୍ର ନିବେଦନ କରୁଛୁ ଯେ ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ପବିତ୍ରତାକୁ ନଷ୍ଟ ନ କରାଯାଉ। ଓଡ଼ିଶା ରାଜ୍ୟ ପୁଲିସ ଏ ଯେଉଁ ସଂଗଠିତ ଅପରାଧ, ୟା ପାଇଁ ଗୋଟେ ଷ୍ଟେଟ ଟାସ୍କଫୋର୍ସ ଅଛି, ଗୋଟେ STF ଅଛି, ଏବଂ ସେ STFକୁ ଏଠି ଲଗେଇବା ଦରକାର। ଗୋଟେ ସ୍ୱତନ୍ତ୍ର ପୁଲିସ ବାହିନୀ କରିକି ବା ସ୍ୱତନ୍ତ୍ର ଗୋଟେ ଟିମ୍ କରିକି ୟାକୁ ଜବତ କରିବା ଦରକାର। ଏ ମେସେଜ, ଦୃଢ଼ ମେସେଜ ଯିବା ଦରକାର। ତେଣୁ କୋଉଠି ନା କୋଉଠି ଯେଉଁ ଭାଇଚାରା ଭିତରେ ଆମେ ରହୁଛୁ, ଏଠି ଏ ସବୁ ନଷ୍ଟ କରିବା ପାଇଁକି ଯେଉଁ ପ୍ରୟାସ ହେଉଛି, ଏବଂ ଯିଏ ଅଭିଯୋଗ ଆଣୁଛି ତାକୁ ବାନ୍ଧି ଦିଆଯାଉଛି, କୋଉଠି ନା କୋଉଠି ଆମେ ସେଥିରେ ଏକମତ ନୁହଁ ଆଜ୍ଞା। କେନ୍ଦ୍ରାପଡ଼ାରେ ମାତ୍ର କେତେ ପୁରା ମାଳ ମାଳ ଆକା ନେତା, ପ୍ରତାପ ଦେବ ସାରଙ୍କଠୁ ଆରମ୍ଭ କରିକି ଅତନୁ ସବ୍ୟସଚୀ ସାରଙ୍କ ପର୍ଯ୍ୟନ୍ତ, ସାବିତ୍ରୀ ମ୍ୟାଡ଼ମ୍ଙ୍କଠୁ ଆରମ୍ଭ କରିକି ଧ୍ରୁବ ସାରଙ୍କ ପର୍ଯ୍ୟନ୍ତ, ବୋଲେ ସମସ୍ତେ ଅଛନ୍ତି। ହେଲେ ଅଛନ୍ତି ହେଲେ କାନରେ ଗୋଟେ ଇୟରଫୋନ୍, ପାଟିରେ ଗୋଟେ କପଡ଼ାଟେ ବାନ୍ଧିକି, ମାସ୍କ ବାନ୍ଧିକି ଧୀର ପଡ଼ିକି ବସିଛନ୍ତି, ଗୀତ ଶୁଣିକି ଏନ୍ଜୟରେ ଅଛନ୍ତି, କିଏ କିଛି ଆକା ଶୁଣୁନାହାନ୍ତି। ଆରେ ଇଏ ନ ଶୁଣିବା ପଛରେ କିଛି ଅଲଗା କିଛି କଥା ଅଛି କି? ମାନେ ଡାଲ ମେକୁଛେ କାଲା ନା ପୁରା ଡାଲି ହିଁ କଳା? ମୋତେ ଏତା ଲାଗୁଛି କି ପୁରା ଡାଲି ହିଁ କଳା। କ'ଣ ପାଇଁ? ଯେଉଁଠି ଲୋକମାନେ ଆସିକି ଭୁଲ ଭାଲ ଲୋକଙ୍କୁ ଧରୁଛନ୍ତି, ସେଠି ଥାନାରେ ଥିବା ଅଧିକାରୀ ଏମିତି ବ୍ୟବହାର କରୁଛନ୍ତି? ଏତେ କଥା ଏତେ ପାଲା ସହିଲା ପରେ ବି ଯେତେବେଳେ ଲୋକମାନେ ଯାଇକି ବିକ୍ଷୋଭ କରୁଛନ୍ତି ରାସ୍ତାରେ, ମାତ୍ର ସେଠି କେଉଁ ନେତା ମନ୍ତ୍ରୀଙ୍କର ପାଟି ଫିଟୁନି? ଆଉ ଯେଉଁ ନେତା ମନ୍ତ୍ରୀ ବହୁତ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଇକି ମାତ୍ର ପୁରା ଜାଗ୍ରତରେ ରାତି 3ଟାରେ ବି ଅନ୍ୟମାନଙ୍କୁ, ହିରୋମାନଙ୍କୁ ମେସେଜ୍ କରୁଛନ୍ତି, ତାଙ୍କର ବି ଧୀର ପଡ଼ିଛନ୍ତି? କଥା ଏଠି କିଛି ଓଲଟା ଲାଗୁଛି, ଭିତରେ କିଛି ଚାଲିଛି ବୋଧେ ଆଉ। ହଉ ଆଜ୍ଞା, ଗୋଟେ କଥା କହୁଛି, ଫାଷ୍ଟ କଥା ତ ଯେଉଁ ଜୀବର ପାଟି ଫିଟୁନି ତାକୁ ନେଇକି ଏତା ବେପାର କରୁଛ, ସେ ପୁଣି ଆମର ଗୋମାତା। ତାହିଁରେ ଆଉ ଜଣେ ଯେତେବେଳେ ପଶୁକୁ ରକ୍ଷା କରିବା ପାଇଁକି ନିଜର ସ୍ୱର ଉଠାଉଛି, ତାକୁ ଠିଆ ଗୋଇଠା ମାରିକି ଏଇ ଚୋର କେସ୍ରେ ଫସେଇ ଦେଉଛ। ଆଜ୍ଞା ଯାହା ହେଉଛି ହଉ, ସତଟା ସବୁବେଳେ ଆଗକୁ ଆସିବ, ଆଉ ଏ ଜାଗାରେ ତ ସତଟା ସମସ୍ତଙ୍କ ସାମ୍ନାରେ ମାତ୍ର ଅଛି, ବେଶୀ ଅଗଲ ଚଗଲ କରିଗଲେ ଆଗକୁ ଯାହା ହେବ ସମ୍ଭାଳିବ।